ସିଟିରେ ଡେଙ୍ଗୁ ଭୟ। ଡେଙ୍ଗୁ ମୁକାବିଲା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। କଟକ ମହାନଗର ନିଗମରେ ଆରମ୍ଭ ହେଲା ସହରରେ ଡେଙ୍ଗୁ ରୋଗର ନିରାକରଣ ଅଭିଯାନ। ଡେଙ୍ଗୁରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇ ନିଆଯାଇଛି ପଦକ୍ଷେପ। ପ୍ରତି ସପ୍ତାହରେ ଚାରି ଦିନ ଡ୍ରାଏ ଡେ ପାଳନ ନିୟମ କରାଯିବ। ସବୁ ଅଞ୍ଚଳରେ ପାଣି ଯେପରି ନ ଜମିବ ସବୁ ସ୍ଥାନ ସଫା ରଖିବାକୁ ଗୁରୁତ୍ୱ। ଜ୍ୱର କିମ୍ବା ସେପରି ଲକ୍ଷଣ ଦେଖାଗଲେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ 80 ବେଡ୍ ପ୍ରସ୍ତୁତ ରଖାଯାଇଛି। ଡେଙ୍ଗୁ ରୋଗୀ ଅଛନ୍ତି କି ନାହିଁ ପ୍ରତି ଆଶାକର୍ମୀ 10 ଘର ଯାଞ୍ଚ କରିବେ। ସଫେଇ ଓ ବୁଷ୍ଟ କଟିଂକୁ ଗୁରୁତ୍ୱ ଦିଆଯିବ। ପ୍ରତି ୱାର୍ଡରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ। ଡୋର୍ ଟୁ ଡୋର୍ ଆଶାକର୍ମୀମାନେ ରହିଲେ, ଅଙ୍ଗନବାଡ଼ି କର୍ମୀ ରହିଲେ, ଆଶାକର୍ମୀ ରହିଲେ, ଆଶା ସାଥୀ ବି କରିଛୁ ସବୁ ବସ୍ତୁରୁ ଦୁଇ ଜଣ ନେଇକି। ଆଶା କର୍ମୀ ଯେ ସରକାରୀ ବ୍ୟବସ୍ଥା ଭିତରେ ଯିଏ ଅଛନ୍ତି ଟଙ୍କା 2000 ପାଇବା ବଡ଼ କଥା ନୁହଁ, କିନ୍ତୁ ଆଶାକର୍ମୀ ବି ଆମେ ସିଲେକ୍ଟ କରିଛୁ। ତାଙ୍କୁ ମଧ୍ୟ ଜରିଆରେ ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନ୍ ହେବ ଡେଙ୍ଗୁ ପାଇଁ, ଏବଂ ଡ୍ରାଏ ଡେ ମାସରେ ଯେମିତି 4 ହୋଇପାରିବ, କୌଣସି ଜାଗାରେ ଯେମିତି ଟାୟାର ହଉ, ବୋତଲ ହଉ, ଇଏ ରହୁ, ତାକୁ ଦେଖିବୁ। ମାନେ ଆମେ ଡେଙ୍ଗୁ ଜୀବାଣୁ ତିଆରି ହେବା ପାଇଁ ସୁଯୋଗ ଦିଆଯିବ ନାହିଁ। ସଚେତନ କରାଯିବ, ଘର ଘର ବୁଲି ସଚେତନ କରାଯିବ, ଏବଂ ସ୍ୱଚ୍ଛ ପାଣିଠୁ ଆରମ୍ଭ କରି ଆର ଯାହା ଯାହା ଯେ ଗାର୍ବେଜ୍ କ୍ଲିୟରାନ୍ସ, ଯେମିତି ଗୋଟେ ପରିବେଶ ସୁସ୍ଥ ପରିବେଶ ରହିବ ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ। ଗତ ବର୍ଷ କଟକ ସହରର ତୁଳସୀପୁର, କାଠଗଡ଼ା ସାହି, ଜଗତପୁର ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। 50ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। କରୋନା ମହାମାରୀର ଭୟ ଭିତରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଚିନ୍ତା ବଢ଼ାଇଥିଲା କଟକବାସୀଙ୍କର। ପୂର୍ବରୁ ପ୍ରଶାସନର ଅବହେଳା ନେଇ ଅସନ୍ତୁଷ୍ଟ ରହିଛନ୍ତି କଟକ ବାସିନ୍ଦା। ଡେଙ୍ଗୁର ଭୟ ତ ଅଭିୟସ୍ଲି ଅଛି, ଯାହାକି ଏ ତ ବର୍ଷାର ଦିନ ଆସିଗଲା, ବର୍ଷା ଦିନେ ଡେଙ୍ଗୁର ଭୟ ଅଭିୟସ୍ଲି ରହିବ, ଏବଂ ଏଇ ବର୍ଷା ଭୟ ସହିତ ଆର ପୂର୍ବରୁ ଏକ ଭୟଙ୍କର ଯେଉଁ କରୋନା ରହିଥିଲା ଏପର୍ଯ୍ୟନ୍ତ ସେ ଭୟ ବି ମନ ଭିତରୁ ଲିଭି ନାହିଁ। ମେୟର ଯେତେବେଳେ ଫାର୍ଷ୍ଟ ଆସିଲେ, ଆମ ମାନେ ଇଲେକ୍ସନ୍ ଇଲେକ୍ଟ ହେଇକି ଆସିଲେ, ଆମେ ଶୁଣିଲୁ ନିଶ୍ଚିନ୍ତ ମଶା ମରିବେ, ନିଶ୍ଚିନ୍ତ ମଶାରୁ ଆମେ ତ୍ରାହି ପାଇବୁ, କିନ୍ତୁ ତା ମେୟର ଯେତେବେଳେ ହେଇକି ଆସିଲେ କିଛି ଦିନ ପରେ ମଶା ତେଲଠୁ ଆରମ୍ଭ କରି ସବୁ ପଡ଼ି ଚାଲିଲା, କିନ୍ତୁ ଏବେ କିଛି ଦିନ ହେଲାଣି ମଶା ତେଲ ଆଉ ପଡ଼ୁନାହିଁ। ଡେଙ୍ଗୁ ଆସିଲାଣି, ଡର ପ୍ରବଳ, ଛୁଆ ପିଲା ବାହାରକୁ ଯାଇପାରିବେ ନାହିଁ, ସନ୍ଧ୍ୟା ହେଲାକୁ ଘର ଭିତରେ ମଶା, ଆଉ ତାର ଯେଉଁ ତେଲ ଯେଉଁ ସପ୍ତାହେ ପଡ଼ିଲା ତାପରେ ତେଲ ପକାଇ ଆମେ ଦେଖୁନୁ। ତେବେ ସହରରେ ଥିବା ହଟ୍ସ୍ପଟ୍ ଜାଗାଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ବୋଲି କହିଛନ୍ତି ସିଏମ୍ସିର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଅଲରେଡ଼ି ଦେଖନ୍ତୁ ଆମର ପ୍ରତ୍ୟେକ ୱାର୍ଡରୁ ଟାୟାର ଲିଫ୍ଟିଂ ହେଉଛି, ଅନୱାଣ୍ଟେଡ଼ ଟାୟାର ଯେଉଁ ଗଦା ହେଇଛି, ତା ବାଦ ଆମର ଡୋର୍ ଟୁ ଡୋର୍ ସର୍ଭେ ହେଉଛି। ଆଶା ଯେଉଁ ଅଛି ସେ ପ୍ରତ୍ୟେକ ଦିନ ଅର୍ବାନ୍ ଆଶା 10-10 ଘର ସର୍ଭେ କରୁଛନ୍ତି, ଫିଭର କେସେସ୍ ରିପୋର୍ଟିଂ କରୁଛନ୍ତି, ଯାହାର ଫିଭର ହେଉଛି ଆମେ ଇମିଡ଼ିଏଟ୍ ଟେଷ୍ଟ କରୁଛୁ, ବ୍ଲଡ଼୍ ଟେଷ୍ଟ ହେଉଛି। ତେଣୁ ଇୟର୍ଲି ଡିଟେକ୍ସନ୍, ଇୟର୍ଲି ଟ୍ରିଟମେଣ୍ଟ ଉପରେ ଆମେ ଷ୍ଟ୍ରେସ୍ ଦେଉଛୁ କେମିତି, ତେଣୁ ପ୍ରିଭେନ୍ସନ୍ ସବୁବେଳେ ରୋଗର ପାର୍ଟ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।